ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରଶ୍ମିତ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ସୁନ୍ଦରଗଡ଼ ହୋମଗାର୍ଡ଼ରେ ଯେତେ ବି ଭାଇ ଭଉଣୀ ଏବଂ 15 ଏବଂ 16 ତାରିଖରେ ଯାହାର ବି ଭାଇବା ଥିଲା, ଯେଉଁମାନେ ବି ଭାଇବା ଦେଇନାହାନ୍ତି, ତ ତାଙ୍କ ପାଇଁ ଆପଣଙ୍କ ନୋଟିସ୍ଟା ଆସିଯାଇଛି। ତ ଆଜି ଦେଖିବା କ'ଣ କେବେ ହେବ କି କେଉଁ ଜାଗାରେ ଏବଂ କେଉଁ ସମୟରେ ହେବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ସୁନ୍ଦରଗଡ଼ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ସୁନ୍ଦରଗଡ଼ ତରଫରୁ ଆପଣ ନୋଟିସ୍ ରହିছে। ପରୀକ୍ଷା ଯା ଗୃହରକ୍ଷୀ ପଦବୀରେ ନିଯୁକ୍ତି ନିମନ୍ତେ ବ୍ୟକ୍ତିଗତ ସାକ୍ଷାତକାର ପାଇଁ ସୂଚନା। ଯେଉଁ ଭାଇବା ହେଇଥିଲା 15, 16, ଯେଉଁମାନେ ଯାଇନଥିଲେ, ପୋଷ୍ଟପୋନ୍ ହେଇଥିଲା, ତାଙ୍କ ପାଇଁ ନୋଟିସ୍ 20/1/2026, ମାନେ ଗତକାଲି ଆପଣଙ୍କ ନୋଟିସ୍ଟା ଆସିଛି। ତ ନୋଟିସ୍ରେ କ'ଣ କୁହାଯାଇଛି? ବିଜ୍ଞାପନ ପତ୍ର ସଂଖ୍ୟା 18, କମାଣ୍ଡାଣ୍ଟ ହୋମଗାର୍ଡ଼, ସୁନ୍ଦରଗଡ଼, ତାରିଖ 11/1/2026 ଅନୁଯାୟୀ ବ୍ୟକ୍ତିଗତ ସାକ୍ଷାତକାରରେ ଉପସ୍ଥିତ ହେବା ପାଇଁ ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶିତ କରାଯାଇଥିଲା। ଏହାଦ୍ୱାରା ସୂଚିତ କରାଯାଇଥିଲା ଯେ ଯେଉଁ ପ୍ରାର୍ଥୀମାନେ ପୂର୍ବ ନିର୍ଦ୍ଧାରିତ ତାରିଖରେ ବ୍ୟକ୍ତିଗତ ସାକ୍ଷାତକାର ଦେଇପାରିନାହାନ୍ତି, ସେମାନେ ଆସନ୍ତା 22 ଓ 23 ତାରିଖ ସକାଳ 9 ଘଣ୍ଟିକା ସୁନ୍ଦରଗଡ଼ ଶଙ୍କରା ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ମାନେ ଆପଣମାନେ ଯାହାର ବି 15 ଏବଂ 16ରେ ଦେଇନାହାନ୍ତି, ତାଙ୍କେ ଯାହାର 15 ଥିଲା ତାଙ୍କେ 22ରେ ଯିବେ ଏବଂ ଯାହାର 16 ଥିଲା ତାଙ୍କେ 23ରେ ଯିବେ। କେଉଁଠି ହେବ ଆପଣଙ୍କର ଏଇଟା ନା ସୁନ୍ଦରଗଡ଼ ଶଙ୍କରା ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଆପଣଙ୍କର ହେବ। ସକାଳ 9ଟାରେ ଭାଇବା ଷ୍ଟାର୍ଟ ହେବ। ପ୍ରାର୍ଥୀମାନେ ଉପରୋକ୍ତ ନିର୍ଦ୍ଧାରିତ ସ୍ଥାନ ଓ ତାରିଖରେ ସକାଳ 8 ଘଣ୍ଟିକା ସୁଦ୍ଧା ବ୍ୟକ୍ତିଗତ ସାକ୍ଷାତକାର ପାଇଁ ଉପସ୍ଥିତ ହେବାକୁ ରହିବାକୁ ଅନୁରୋଧ କରାଯାଉଛି। ମାନେ ଆପଣ 8ଟା ସୁଦ୍ଧା ଆପଣ ରିପୋର୍ଟିଂ ସେଠି କରିବେ। ଉପରୋକ୍ତ ସୂଚନା ଯାହା ଏଠି ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ବ୍ୟକ୍ତିଗତ ସାକ୍ଷାତକାର 15/1/2026 ବା 16/1/2026ରେ ତାରିଖରେ ନିର୍ଦ୍ଧାରିତ ଥିଲା, ସେମାନେ ଯଥାକ୍ରମେ 22 ଓ 23 ତାରିଖରେ ଉପସ୍ଥିତ ହେବେ ବୋଲିକି କହିଛନ୍ତି। ତ ନିହାତି ସୁନ୍ଦରଗଡ଼ ଯେଉଁମାନେ 15 ଏବଂ 16 ତାରିଖ ଭାଇବା ଦେଇନାହାନ୍ତି, ପୋଷ୍ଟପୋନ୍ କରାହେଇଥିଲା, ତାଙ୍କ ପାଇଁ ନୋଟିସ୍ଟା ଆସିଥିଲା। ତ ନିହାତି ସମସ୍ତଙ୍କୁ ସେୟାର କରନ୍ତୁ, ଯାହା ଗୋଟେ ଛୋଟିଆ ଇନଫର୍ମେସନ୍। ଏବେ ଆପଣଙ୍କର ଭାଇବା ସରିଲା ପରେ ଯାଇକି ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଆପଣଙ୍କର ଆସିବ। ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଆପଣଙ୍କର ଯାହା ଯେତେ ବି ସିଲେକ୍ସନ୍ ହେବ, ସବୁ ହୋମ୍ ଡିପାର୍ଟମେଣ୍ଟ କଟକକୁ ପଠାଯିବ। ତାର ଆପ୍ରୁଭାଲ୍ ମିଳିକି ଆସିଲା ପରେ ଯାଇକି ଆପଣ ହେବ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।